ଜିଲ୍ଲାରେ ଜିଲ୍ଲା ସଭାପତି ତଥା ମାନ୍ୟବର ତଲସରା ବିଧାୟକ ଶ୍ରୀଯୁକ୍ତ ଭବାନୀ ଶଙ୍କର ଭୋଇଙ୍କ ଅଧ୍ୟକ୍ଷତାରେ ଆଜି ଭାଜପା ଦ୍ୱିତୀୟ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକାଭିମୁଖ କାର୍ଯ୍ୟକ୍ରମଗୁଡ଼ିକ କିପରି ସିଧାସଳଖ ଜନସାଧାରଣଙ୍କ ପାଖରେ ପହଞ୍ଚିବ ଏବଂ ବୁଥ୍ ସ୍ତରରେ କିପରି ଆଗାମୀ ନିର୍ବାଚନରେ ଦଳ ମଜବୁତ ହୋଇପାରିବ ସେଥିନିମନ୍ତେ ଏହି ବୈଠକ ରଖାଯାଇଥିଲା। ଏହି ବୈଠକରେ ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ରବିନାରାୟଣ ନାୟକ, ସୁନ୍ଦରଗଡ଼ ବିଧାୟିକା ଶ୍ରୀମତୀ କୁସୁମ ଟେଟେ, ପୂର୍ବତନ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ବିଜେପିର ବରିଷ୍ଠ ନେତା ଶ୍ରୀ ସହଦେବ ଖାଖା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଶ୍ରୀ ନରସିଂହ ମିଞ୍ଜ, ପୂର୍ବତନ ଜାତୀୟ ପରିଷଦ ସଭ୍ୟ ଶ୍ରୀ ମହେନ୍ଦ୍ର ମାଝୀ, ଜିଲ୍ଲା ପଦାଧିକାର, ସ୍ଥାୟୀ ନିମନ୍ତ୍ରିତ ସଦସ୍ୟ, ଜିଲ୍ଲା ମୋର୍ଚ୍ଚା ସଭାପତି, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଓ ମଣ୍ଡଳ ସଭାପତି ପ୍ରମୁଖ ସାମିଲ ହୋଇଥିଲେ। ସୁନ୍ଦରଗଡ଼ରୁ ସୁବାସ ରଣା ଅମିନଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।